ନମସ୍କାର ଦର୍ଶକ ବନ୍ଧୁ, ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଏବେ ଆସି ପହଞ୍ଚି ଯାଇଛୁ ବଳଙ୍ଗାରେ। ବଳଙ୍ଗା ଯେଉଁଠି ନଈ ବନ୍ଧ ପାଖରେ, ଏଠି ପୁରୀ ଜିଲ୍ଲାରେ ହରତାଲ ଜାରି ରହିଛି। ବଳଙ୍ଗା ପୀଡ଼ିତାକୁ ନ୍ୟାୟ ମିଳିବା ପାଇଁକା ଆମର ବିଜେଡ଼ି ଦଳର କର୍ମୀମାନେ ସବୁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସକାଳୁ ପହରୁ ଦେଖିବାକୁ ପାଉଛନ୍ତି କିପରି ଭାବରେ ଏମାନେ ରାସ୍ତା ରୋକ କରୁଛନ୍ତି। ଆହୁରି ଆଗକୁ ବି ଦୋକାନ ବଜାର ଗୁଡ଼ିକୁ ବି ବନ୍ଦ କରିଦେଇଛନ୍ତି। ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଏବଂ ଅଭିଯୁକ୍ତକୁ ଗିରଫ କରିବାର ହେଉଛି ଏମାନଙ୍କର ଦାବି। କ'ଣ ସରକାର କ'ଣ ୟାଙ୍କ ଦାବି ପୂରଣ କରିପାରିବ? ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଦେଖୁଥିବେ କିପରି ଭାବରେ ଆମ ପୁଲିସ ମାନେ, ପୁଲିସ ଭାଇମାନେ ବି ଆସି ପହଞ୍ଚି ଯାଇଛନ୍ତି ଏମାନଙ୍କୁ ଆୟତ୍ତ କରିବା ପାଇଁକା। ଆଗକୁ କ'ଣ ହେଇପାରେ, କେହି ବି ଜାଣିନାହାନ୍ତି। ଠିକ୍ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବଜାର ଭିତରେ। ବଜାର ଗୁଡ଼ିକ କେମିତି ବନ୍ଦ କରାଯାଇଛି। କେବଳ ଏମର୍ଜେନ୍ସି ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ସବୁ ସାମଗ୍ରୀ ଦୋକାନ ସବୁ ବନ୍ଦ ରହିଛି। ଏମିତିକି ବି ପେଟ୍ରୋଲ ପମ୍ପ ବି ବନ୍ଦ ରହିଛି, କିନ୍ତୁ ମଦ ଦୋକାନ ଖୋଲା ଯାଇଛି। କାହିଁକି? ସରକାର କ'ଣ ଆଖିକି ଦେଖାଯାଉନି? ଏଗୁଡ଼ିକ ଦୋକାନ ବି ବନ୍ଦ କରାଯାଇଛି। ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ